ଦେଖନ୍ତୁ ବହୁତ ଜୋର ବର୍ଷା ହେଉଛି। ମୁଁ ଯାଉଛି ଗାଧୋଇବା ପାଇଁ। ଆଉ ଆପଣମାନେ ବି ପିଲାଦିନ କଥା ମନେ ପକାନ୍ତୁ। ବର୍ଷାରେ ଆମେ କେମିତି ଝିମଝିମ ହେଇ ଗାଧୋଉଥିଲୁ। ଚାଲିଲି। ଘଷି ପଡ଼ିଲି ରେ ଭାଇ। ବହୁତ ଜୋର ପେନ୍ ହେଉଛି। କ'ଣ କରିବି? ରେଷ୍ଟ ଦରକାର ଭାଇ। ପେନ୍ କରୁଛି, କ'ଣ କରିବି? ଦେଖନ୍ତୁ ବର୍ଷାରେ ବହୁତ ଜୋର ବର୍ଷା ହେଉଛି। କେହି ବାହାରକୁ ବାହାରନ୍ତୁନି ଗାଧୋଇବା ପାଇଁ। ଏ ପକ୍କା ସ୍ଲିପ୍ କରିକି ମୋ ଆଣ୍ଠୁଟା ବହୁତ ଜୋର ଦରଜ ହେଉଛି। କ'ଣ କରିବି କହିଲେ? ମୁଁ ଆପଣଙ୍କୁ ବର୍ଷା ଦେଖିବା ପାଇଁ ଚାହୁଁଥିଲି ଯେ ବର୍ଷାରେ ନିଜେ ପଡ଼ିଗଲି। ଦେଖନ୍ତୁ ବହୁତ ସାରା ବର୍ଷା ପକାଉଛି। ଦେଖନ୍ତୁ ପୁରା ଓଦା ହେଇଗଲାଣି ରାସ୍ତାଘାଟ। ଆଉ ବହୁତ ସାରା ଲୋକ ଦେଖନ୍ତୁ ଏଠି ଅଛନ୍ତି, ଦେଖୁଛନ୍ତି ତ। ଲୋକ ସବୁ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ମୁଁ ବର୍ଷାରେ ପଡ଼ିଗଲି। ମୋ ଆଣ୍ଠୁଟା ବହୁତ ମାଡ଼ ହେଇଗଲା। ମାର୍କେଟକୁ ଟିକେ ବୁଲିବା ପାଇଁ ଯାଉଥିଲି ବର୍ଷାରେ ଓଦା ହେବା ପାଇଁ। ଦେଖନ୍ତୁ ତଥାପି ଝିପିଝିପି ବର୍ଷା ପକାଉଛି। ଗୋଟା ଓଦା ହେଇଲେଣି। ବର୍ତ୍ତମାନ ଯାଏ ମେଡ଼ିକାଲ ଟିକେ ଦେଖେଇକି ଡକ୍ଟର ଟିକେ ମେଡ଼ିସିନ ଖାଇବି। ଚାଲୁଛି, ଯାଉଛି ଏଇ ବାଟେ ମେଡ଼ିକାଲକୁ। ଦେଖନ୍ତୁ ଫାଇନାଲ ମୁଁ ଆସିକି ମେଡ଼ିକାଲରେ ପହଞ୍ଚିଗଲି। ଡକ୍ଟର ଦେଖିବା ପାଇଁ ଲାଇନ୍ରେ ଛିଡ଼ା ହେଇଛି। ବର୍ତ୍ତମାନ ଡକ୍ଟର ଦେଖେଇକି ମେଡ଼ିସିନ ନେଇକି ଯିବି। ଆପଣମାନେ ବି ୱେଟ୍ କରନ୍ତୁ, ଦେଖନ୍ତୁ ମୁଁ କେଉଁ ଭଳିଆ ମେଡ଼ିସିନ ନେଇକି ଯାଉଛି। ଦେଖନ୍ତୁ ଫାଇନାଲ ମୁଁ ଆସିକି ମେଡ଼ିକାଲରେ ପହଞ୍ଚିଗଲି। ଡକ୍ଟର ଭାବିଲେ ପ୍ରେସର ଲୋ ହେଇଥିବ ବୋଲି ଦେଖନ୍ତୁ ପ୍ରେସର ମାପିବା ବର୍ତ୍ତମାନ ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ କ'ଣ କରିବି? ସାର୍ ବହୁତ ଜୋର ପେନ୍ କରୁଛି। କ'ଣ କହିଲେ ସାର୍? ଟିକେ ପ୍ରେସର ଲୋ ଅଛି। କ'ଣ କରିବି? ଦେଖନ୍ତୁ ମୋ ଗୋଡ଼ ବହୁତ ଜୋର ପେନ୍ ହେଉଛି। ସାର୍ ଗୋଡ଼ ପେନ୍ ପାଇଁ ଟିକେ ମେଡ଼ିସିନ ଦିଅନ୍ତୁ, ନହେଲେ ଇଞ୍ଜେକ୍ସନ୍ ସାର୍ ଦିଅନ୍ତୁ, ନିହାତି ଦିଅନ୍ତୁ ସାର୍। ଦେଖନ୍ତୁ ଡକ୍ଟର ବର୍ତ୍ତମାନ ପ୍ରେସ୍କ୍ରିପସନ୍ କରିଦେଲେ। ଆଉ ମୁଁ ଫାଇନାଲ୍ ମେଡ଼ିସିନ ନେବା ପାଇଁ ଆସିକି ପହଞ୍ଚି ଯାଇଛି। ଯେହେତୁ ମୋ ପାଖରେ ବେଶୀ ପଇସା ନଥିଲା, ଦେଖନ୍ତୁ ମୁଁ ଅଳ୍ପ ଅଳ୍ପ ମେଡ଼ିସିନ ନେଉଛି। ପେନ୍ ପାଇଁ ଗୋଟେ, ଆଉ ଆଣ୍ଟାସିଡ଼୍ ଗୋଟେ ଏତିକି ନେଇଛି। ଆଉ ଆଣ୍ଟିବାୟୋଟିକ୍ ନେବା ପାଇଁ ପଇସା ହେଲାନି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଆପଣ ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ କମେଣ୍ଟ ସେୟାର କରିବାକୁ ଆଦୌ ଭୁଲିବେନି। ମୁଁ ଆସୁଛି। ଏ ମେଡ଼ିସିନ ଆଉ ଏ ପ୍ରେସ୍କ୍ରିପସନ୍ ପାଇଁ ଆପଣ ନିହାତି ମୋତେ ସବସ୍କ୍ରାଇବ୍ କରିଦେବେ। ମୁଁ ଆସୁଛି, ରହିଲି।